ଭଙ୍ଗା ଚାଳ ଛପର ଘର ଆଉ ଦଦରା କାନ୍ଥ, ଏହାରି ଭିତରେ କଟୁଥିଲା ଦିନ। ଇଚ୍ଛା ଥିଲା ଦୁଇ ପଇସା ରୋଜଗାର କରି ଘରଟିଏ କରିବା ପାଇଁ, ହେଲେ ଦୈବ ଲେଖିଥିଲା ଆଉ କିଛି। ଘରର ମୁରବୀଙ୍କୁ କ୍ୟାନସର ରୋଗରେ ଆକ୍ରାନ୍ତ କରି ଛଡ଼ାଇ ନେଇଛି ସବୁ ହସଖୁସି। ଯନ୍ତ୍ରଣାସିକ୍ତ ଜୀବନରୁ ବାହାରିବା ପାଇଁ ଏବେ ଖୋଜୁଛନ୍ତି ଅନ୍ୟର ସାହାଯ୍ୟ। ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ସିହା ପଞ୍ଚାୟତର ଏ ହେଉଛନ୍ତି ମୁଣ୍ଡା ବେହେରା। ତିନି ମାସ ହେବ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ପାଖରେ ଅର୍ଥ ନଥିବାରୁ ପେଟରେ ହୋଇଥିବା ଟ୍ୟୁମରର ଅପରେସନ ହୋଇପାରୁନାହିଁ। ସେ କହିଲେ 40-50 ହଜାର ଦରକାର, ତମେ ଆଣିକିରି ଅପରେସନ କରାଇବ, ଯାଇ ସେ ଭଲ ହେବେ। ମୁଁ 40-50 କେଉଁଠୁ ଆଣିବି, ନେଇକି ଯିବି ସେଇଠି ଯୁଗରୁ ଆଣିକି ଘରେ ପକାଇ ଦେଇଛି। ପରିବାର ଆଉ କ'ଣ ଚଳିବେ, ସବୁ ଘରେ ବସିଛନ୍ତି, ସେ ତ ରୋଗରେ ପଡ଼ିଛନ୍ତି। ଆଉ ଏବେ ଆଜ୍ଞା ଯାହା ଚିନ୍ତି ମଗା ଚଚା ଇଏ ସିଏ କରିକିରି, ଆଉ ଗରିବ ଲୋକ ତ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆପଣ ତ ସବୁ ବି ଦେଖୁଛନ୍ତି ଆଜ୍ଞା, ଚାହୁଁଛି କି ସରକାର ନିବେଦନ କରୁଛି କେମିତି ମୋ ଭାଇ ଭଲ ହେଇଛ। ରୋଗରେ ଘରର ମୁରବୀ ପଡ଼ିଥିବା ବେଳେ ଏବେ ଘର ଚଳାଇବା ବି ମୁସ୍କିଲ ହୋଇପଡ଼ିଛି। ମାଗି ଯାଚି ପରିବାର ଚଳାଇବା ଏବେ କଷ୍ଟକର ହୋଇପଡ଼ିଥିବା ବେଳେ ଉତ୍ତମ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ତହସିଲଦାର ଖବର ପାଇବା ପରେ ମୁଣ୍ଡା ବେହେରାଙ୍କୁ ଭେଟି କିଛି ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା କରିଛନ୍ତି। ଏହାସହ କିଛି ସହୃଦୟ ବ୍ୟକ୍ତି ପହଞ୍ଚି ପରିବାରକୁ ସହାୟତା କରିଛନ୍ତି। ଦେଖନ୍ତୁ, ମୋ ପକ୍ଷେ ଯେତେ ସମ୍ଭବ ହୁଏ ମୁଁ ତାଙ୍କର ଚେଷ୍ଟା କରିବି କିଛି ଅର୍ଥରାଶି ତାଙ୍କୁ ଦାନ କରିବା ପାଇଁ, ଆଉ ତାଙ୍କ ପ୍ରେସ୍କ୍ରିପ୍ସନ୍ ଦେଖି ଯଦି ହେଲା ବି ମେଡ଼ିସିନ 2-3 ଦିନ ଭିତରେ ତାଙ୍କୁ ପହଞ୍ଚାଇଦେବି। ଆଉ ତାଙ୍କ ଘରର ଅବସ୍ଥା ଦେଖିକି ମୁଁ ଚିନ୍ତା କରିଛି କାଲି ସକାଳୁ ତାଙ୍କୁ 2 ପାଲ ହଉ କି 1 ପାଲ ତାଙ୍କୁ ଦେଇଦେବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଆଜି ରିକ୍ୱେଷ୍ଟ କରିଛି, ଚିଠି ମାଧ୍ୟମରେ ପତ୍ର ମାଧ୍ୟମରେ ଦେଲି ଯେ ତାଙ୍କୁ କିଛି ସାହାଯ୍ୟ କରାଯାଉ, ରେଡ଼୍କ୍ରସ୍ ପାଣ୍ଠିରୁ କିମ୍ବା ତାଙ୍କ ହରିହର ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରିବା ପାଇଁ ସୁବ୍ୟବସ୍ଥ କରାଯାଉ ବୋଲି ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିକି ଆଜି ଚିଠି ପ୍ରେରଣ କରିଛି। ଦୁଃଖ ସହ ଦଦରା କାନ୍ଥ ଘରେ ରହି ଦିନ ବିତାଉଥିବା ମୁଣ୍ଡାଙ୍କ ଚିକିତ୍ସା ହୋଇପାରିଲେ ପୁଣି ହସ ଖୁସିରେ ଘର ଚଳିପାରନ୍ତା। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।